ହେଉଛି ଯେ ଆମର ଏସି ଷ୍ଟାବିଲାଇଜର୍ ଯାଇଛି ସଜଡ଼ା ହେବା ପାଇଁ, ସଜଡ଼ା ହେବା ପାଇଁ ଯାଇନି, ଯେଉଁଠୁ ଆସିଥିଲା ଆମେ ତା'ର ଗ୍ୟାରେଣ୍ଟି ଅଛି ନା, ବର୍ଷେ ଯାଇନି ତା'ର ଖରାପ ହେଇଗଲା, ଯାଇକି ଇଏ କାଲି ସନ୍ଧ୍ୟାରେ ଦେଇକି ଆସିଲେ ସେ ଦୋକାନରେ ସେ କହିଲେ ମାମୁଁ ଫୋନ୍ କରିଦେଇଥିଲେ ଆମ ଲୋକ ଯାଇ ନେଇ ଆସିଥାନ୍ତେ, ଆଉ କମ୍ପାନୀବାଲା ଯାଇ ସଜାଡ଼ି ଦେଇଥାନ୍ତେ, ହଉ ନେଇକି ଆସିଛନ୍ତି ସେ ଆସିବେ କାଲି ଆଉ, ଫୋନ୍ କରିବେ ଆଉ, ଚାଲ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛି, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ କ'ଣ କରୁଛୁ ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଯାଉଛି ସବୁ, କାଲି ଯେହେତୁ ଯେତେବେଳେ ସବୁ ସଫା କରିଥିଲି ଆଜି ସେତକ ବସିକି ତୋର କ'ଣ ଏତେଟା ରାକ୍ଷୀ ରେ ଖାଲି ରାକ୍ଷୀ ବାନ୍ଧିକି ଆସୁନୁ ନା, ରାକ୍ଷୀରେ ଗିଫ୍ଟ ଦେଲୁ କହିଲୁ ତତେ ଗୋଡ଼େଇଲେ କ'ଣ ପାଇଁ ରାକ୍ଷୀ ବାନ୍ଧିବା ପାଇଁ? କୃଷ୍ଣ ହାତରେ ରାକ୍ଷୀ ବାନ୍ଧିବା ପାଇଁ? କେତେଟା ରାକ୍ଷୀ ତୋ ହାତରେ? ପାଞ୍ଚଟା। ତୁ ଯୋଉ ରାକ୍ଷୀ ତିଆରି କରିକି ନେଇଥିଲୁ ବ୍ୟାଗରେ ନେଲେନି? ସେ କହିଲେ ତିଆରି କରିକି ଆଣିବ, ଏଇ ଯୋଉ ତିଆରି ଏଠି କରିବ, ଓ ସେଇଠି ତିଆରି କରିବ। ରିଷିଆର ସ୍କୁଲରେ ଆଜି ରାକ୍ଷୀ ହେଲା, ରାକ୍ଷୀ ରିଷିଆର ସ୍କୁଲରେ ଆଜି ରାକ୍ଷୀ ସେଲିବ୍ରେସନ ହେଲା। ଗୁଗୁର ବି ଆଜି ରାକ୍ଷୀ ସେଲିବ୍ରେସନ ହେଇଥିଲା। ଗୁଗୁ ରାକ୍ଷୀ ସେଠୁ ଚିରିକି ଆସିଛି, ଫୋପାଡ଼ିକି ଆସିଛି, ତା ସୂତାଟାକୁ ଧରି ଧରିକି ଆସିଥିଲା, ସୂତା ଏଇଠି ଫୋପାଡ଼ିଛି। ଚାଲ, ମୁଁ ଗୋଟେ ମଗେଇଥିଲି ଏଇଟା, ଏଇଟା ମୁଁ ଖୋଲିନି କାରଣ ସିଏ ଥିଲେ ଗାଧୋଇକି ଆସିଥିଲେ, ମୁଁ ଜାଣିଲେ ପାଟି କରିବେ ଏଇ ଟକଡ଼ ମକଡ଼ ଜିନିଷ କିଣିଲେ ହେଲା, ମୁଁ ତାକୁ ଲୁଚେଇ ଦେଇଥିଲି। ବାବା ଛୁରୀଟା ଟିକେ ଦେଉଟି, ମୁଁ ମୋର ଜିନିଷଟା କିଣିଛି ଆଉ ହେଲା, ମୋତେ ପାଟି କରିବେ ମୁଁ ଜାଣିଛି। ମୁଁ କ'ଣ କହିଲି ତାକୁ ଲୁଚେଇ ଥୋଇ ଦେଇଥିଲି, ମୁଁ ମନ ଏଇ ଜର୍ଦିଟା ସେଠି ଟଙ୍ଗେଇଲି। ତୁ ତୋ ଡ୍ରେସ୍ ଚେଞ୍ଜ କରୁନୁ ଆ, କାହିଁକି ମୋର କ'ଣ ଦେଖିବୁ, ତୋତେ ଦେଖିବି କ'ଣ, ମୁଁ ଏଇଟା ମଗେଇଛି, ମୁଁ ବି ଦେଖିନି ତୋ ପାଇଁ କିଛି ମଗେଇନି, ଏଇଟା ମୋ ପାଇଁ ମଗେଇଛି, ଅଣ୍ଟା ନା ମୋ ପାଇଁ ମଗେଇଛି। କ'ଣ ଏଇଟା? ଏଇଟା ମାସାଜ କରିବ, ମାସାଜ ଦେଖେ, ବାହାର କରୁନୁ, ବାହାର କରିଦିଏ ସେମାନେ ଦେଖି, କିଏ ଯଦି ନ ବାହାର କରୁ ଦେଖେଇବେ ସେ ଦେଖି। ହାଉ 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 ଦେଖ, ଏଇଟା ଗୋଟେ, ଏଇଟା ଖୋଲି ଦିଏ ଦେଖ, ନାଇଁ ତୁ କାଇଁ ସେଇଟା ଦେଖ, ଆରେ ରହିଛି ବାହାର କରୁଛରେ, ଏଇଟା ଗୋଟେ ଆଗ ଦେଖୁନୁ, ଚାଲ ଖାଇବୁ ଚାଲ ଆଗ, ତୁ ଡ୍ରେସ୍ ଗାଧେଇଲେ ପାଟିବି ଥଣ୍ଡା ଧରି ପକେଇବ, ଏଇଟା ଟିକେ ଦେଖିବି, ସେଟା ଲାଗିନି ଭାଙ୍ଗି ହେଇଛି କି ନା? ତ ହଁ ଭାଙ୍ଗି ହେଇଛି, ସେଠୁ ବସି ହେଇଛି, ଏଇଟା ହିଁ ଭାଙ୍ଗି ହେଇଛି, ଭାଙ୍ଗି ଏଇଟା ହିଁ ଭାଙ୍ଗି ହେଇଛି, ମୋ ମନ ଦୁଃଖ ହେଇଗଲା, ମୁଁ ରିଜେକ୍ଟ କରିବି ଆଉ। ଏଇଟା ଦେଖ ଭାଙ୍ଗି ହେଇଛି ଆସିଥିଲା, ଏଇଟା ହେଉଛି ଏମିତି ରୋଲର୍ଟା, ଏଇଟା କ'ଣଟା, ଏଇଟା ଏଇଟା ଭାଙ୍ଗି ହେଇଛି, ଏଇଟା ମୁଁ ରିଟର୍ନ କରିବି, ଭାଙ୍ଗି ହେଲା କାହିଁକି ଯାଇନି, ଏଇ ଟ୍ରାନ୍ସପୋର୍ଟିଂ ବଳେ ହିଁ ଭାଙ୍ଗିଛି। ଏଇଟା କ'ଣ, ତୁ ତ କାଇଁ ସବୁ ବାହାର କରିଦେଲୁ, ମୁଁ କହୁଛି ରହ ମୁଁ ବାହାର କରୁଛି, ସେମିତି ହିଁ ଥିଲା କାଇଁ ସେମିତି, ଇଏ ବି ଭାଙ୍ଗି ହେଇଛି, ଇଏ ତ ଲାଗିଛି, ଏଇଟା କାଇଁ ଭାଙ୍ଗି ହେଇଛି,
ଘଣ୍ଟା ସେଇଟା ଘଣ୍ଟା ଏଇଟା ସୁଇଚ୍ ଅନ୍ କଲୁ ଏଇଟା ଭାଙ୍ଗି ହେଇଛି ଏଇସବୁ ରିଟର୍ନ ହେଇଯିବ ହଉ ଟିକେ ଅନ୍ କରୁନୁ ତାପରେ ଏଇଟା ଅନ୍ କେମିତି କରିବି ର ଦେଖ ମତେ ଦେଖ ହେ ରହ ଏଇଟା ଏମିତି ନୁହଁ ଏଇଟା ଏମିତି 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 ସୁଇଚ୍ ସେଇଟା ନାଇଁ ଦେଖନ୍ତୁ ମଗେଇଥିଲି ଯାହା ସବୁ ଯାକ ଗଲା ନଷ୍ଟ ହେଇଛି ଏଇଟା ସବୁ ଭଙ୍ଗା ହେଲା ଏମିତିଆ ବେଳା କାଳେ ଦେଇଥିଲା କି ଜାଣି ମୁଁ ଏଇଟା ମେସୋରୁ ମଗେଇଥିଲି ମେସୋ ସବୁବେଳେ ମୁଁ ଯେତେ ଜିନିଷ ମଗେଇଲାଣି ସବୁ ଯାକ ନଷ୍ଟ ହେଲା କେଉଁ ଦିନର ଭଙ୍ଗା ଭଙ୍ଗା ଜିନିଷ ଆଣିକି ଦେଇଛି ସେ ସେମିତି ଗୋଲ ଥିବ ଇଏ ଏମିତି ଲାଗିଥିବ ଏମିତି ଖୋଲା ନଥିବ ହେଲା ଛୁଆଙ୍କର ପଡ଼ିନି ବା ଏଇଟା କ'ଣ ଘୋଡ଼ି ଯାଇଛି ଏଠି ଏମିତି ବାସନ ନେଇଛି ହେଇଛି ଇଏ କ'ଣ ବରା ତେଲ ମୁଁ ଖାଇବିନି କିଛି ଆଉ ତଳେ ତରକାରୀ ତରକାରୀ କିଏ ଖାଇବ ରହିଛ ସାଇଡ୍ କିଏ ରଖିଛ ଆ ଦେହରେ ଗୋଟେ ତରକାରୀ ଥୁଆ ହେଇଛି ତଳେ କିଏ ଖରାପ ହେଇଯାଇଥିବ ସକାଳୁ ହେଲାଣି ନା ଖଟା ହେଇଯାଇଥିବ ବରା ଖିଆ ସରିଲେ ଆମର ସବୁ ଛେନା ଗଜା ଖିଆ ହେଲା ଲଡ଼ୁ ତାର ଶୋଇପଡ଼ିଲାଣି ଲଡ଼ୁର ସବୁ ଗହଣା କଢ଼ା ହେଇଯାଇଛି ଲଡ଼ୁ ବୋଧେ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଇଛନ୍ତି ଦେଖ ଲଡ଼ୁ ଲଡ଼ୁକୁ ଆଜି ମାଇ ବୋଧେ ଫେରା ଆଉଥରେ ସଜ କରିଦେଇଛି ସନ୍ଧ୍ୟାରେ ମୁଁ ତ ଦେଖିପାରିଲିନି ଯାଇଥିଲି ବାବା ଘରକୁ ହଉ ଲଡ଼ୁ ଶୋଇଲେ ଆକ୍ଚୁଆଲି ମୁଁ ବାବା ଘରେ ଖାଇ ଦେଇକି ଆସିଥିଲି ଚାଟ୍ ଆଉ ଲଡ଼ୁ ଦେଇଥିଲେ ରାକ୍ଷୀ ବନ୍ଧ ଯେତେବେଳେ ମୁଁ ରାକ୍ଷୀଟା ଖୋଲିଦେଲି ମୋତେ ଯେଉଁ ପାଣି ଲାଗିକି ଖିଚିଲି ହେଲା ମାନେ ଖୁଚିଲି ହେଲା ମୁଁ ସେଇଟା କାଢ଼ିଦେଲି ଚାଲ ମୁଁ ବି ଆଉ କିଛି ଖାଇବାର ନାହିଁ ଆଉ ଚାଲ ମାଇ ବି କିଛି ଖାଇଲାନି ଚାଲ ଟାଟା ବାଏ ବାଏ ଗୁଡ଼ ନାଇଟ୍ ଗୁଡ଼ ନାଇଟ୍ ଉତ୍ପାଦ ହେଉଛନ୍ତି ଏଇ ଉପରକୁ ଆସ ତମେ କଣ ନଦୀ ହେଇଛ ସବୁ ଯାକ ଇଏ ଗୋଟେ ମୋବାଇଲ ସେ ଯାଉଛି ଜାଜୁଙ୍କୁ ସେଇଠୁ ଦି ଗୋଟା ପକେଇ ଦଉଛି ଯାଉଛି ଏମିତି ଯାଉଛି ତାକୁ ମମି କିଛି ମରିଦେବ ଯାଉଛି ଗୋଇଠା ପକେଇ ନିକି ତୁ ଏମିତି କରୁଛୁ ଆଉ ଇଏ ଇଏ ଜେଜୁକୁ ଦେଖୁଥିଲା ହାଲ ଡର ଜେଜେ ଉପରେ ଶୋଇଛି ଏଇଠି ଏବେ ଶୋଇଛି ଯେମିତି ଭୁବନେଶ୍ୱରରେ ପହଞ୍ଚିଯିବ ଜେଜୁକୁ ଦେଖିବ ଡର ମାଡ଼ିବ ଆରେ ଗୁଗୁ ସେ ତୋ ଗୋଡ ଉପରେ ଚଢିଗଲା ଆଲୋ ତା ଗୋଡ ଭାଙ୍ଗିଯିବ ଆଲୋ ନିକି ତୋ ଉପରେ ଚଢିଯିବ ତମେ ଉଠିଯ ହଉ ମୁଁ ଚାଲି ଶୋଇବାକୁ ଏ ଆସୁନୁ ହଉ ତ ବସ ଜଣେ ଜଣେ ଆସିଲେ ହେରି ସେ ପଳେଇ ଆସିବେ ମୁଁ ଖାଇବିନି ଫୋପାଡ଼େ ତତେ କିଏ କହୁଥିଲା ବାହାର କରିବାକୁ ନିକି ଏ ନିକି ଫୋନ ଦେ ମୁଁ ନିକି ପାଟି ଗଲେ ନିକି ଫଟକିନ ଫୋନ ଦେଇଦେବ ସମସ୍ତେ ଦାଦାଙ୍କ ଉପରେ କୁଦୁଥିଲେ ବସିକି ହଉ ଆସ ରିଷି ତୁ ମୁହଁ ଧୋଇକି ସିଏ
টাটা, গুড নাইট। সে গুগুকে নিয়ে আসে, মু চাললি, মু পার্টি করে পারুনি। তুমি কতবে আসছ আস, নসলে মতো বহুত নিদ লাগিল, মু শোইবি। পেটটা কেমতি লাগুছি, গুম গুম। কত সময় পরে এসি লাগিল, এসি সাজড়া হয়ে যাই। ঘরটা কেমতি স্মেল হচ্ছিল, সব পড়েছি। যাচ্ছি ছুয়ারে শুয়াই দেবি, এগুলা সব ঠিক ভঙ্গা ভঙ্গ করিদেবি, কিছু কাম নথিব। হ্যালো, আজ আমি সমস্ত গোটে রুমে শুয়ে পড়লু। হ্যালো রশ্মি, এক তো ফোন তো নেতাড়ে পকাইছু, গুগু তা বাবাঙ্কু পঠাই দেলু দীপুঙ্কর রুমে। আমি সমস্তে রশ্মির আজ মনবাঞ্ছা পূর্ণ হল। রশ্মি সব কাই নানা রুমে সব শুয়ে পড়া খটি করিয়া খটি করিয়া। শোব শোব, মু লাইট অফ করে দেলে শোব। মাই তু শো, আজ সমস্ত মন খুশি ছুঙ্গল না, কালি রাতে কে কুয়াড়ে।